ଶ୍ରୀମନ୍ଦିର ସଂସ୍କାର ନେଇ ଗୋବର୍ଦ୍ଧନ ପୀଠରେ ବୈଠକ ଆରମ୍ଭ ହୋଇଛି। ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ବୈଠକରେ ଗଜପତି ମହାରାଜ ଦିବ୍ୟ ସିଂହଦେବ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ମଠାଧୀଶ, ଦେବୋତ୍ତର କମିଶନର, ବରିଷ୍ଠ ସେବାୟତ, ପ୍ରତିନିଧି, ଜଗନ୍ନାଥ ସଂସ୍କୃତି ଗବେଷକ ପ୍ରମୁଖ ଉପସ୍ଥିତ ଅଛନ୍ତି। ଏହାସହ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ମଧ୍ୟ ବୈଠକରେ ଯୋଗଦେବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ରହିଛନ୍ତି। ଚିତ୍ତରଞ୍ଜନ, ଶ୍ରୀମନ୍ଦିର ସଂସ୍କାର ନେଇ ଗୋବର୍ଦ୍ଧନ ପୀଠରେ ବୈଠକ ଆରମ୍ଭ ହୋଇଯାଇଛି, କ'ଣ ସବୁ ବର୍ତ୍ତମାନ ଆଲୋଚନା ଚାଲିଛି? ନାଇଁ ଦେଖନ୍ତୁ, ଗତ 4 ଦିନ ତଳେ ଶଙ୍କରାଚାର୍ଯ୍ୟ ମଠ ମାନେ ଗୋବର୍ଦ୍ଧନ ପୀଠରୁ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଥିଲା, ଯୋଉଥିରେ କି ନିଶ୍ଚଳାନନ୍ଦ ସରସ୍ୱତୀ ଶଙ୍କରାଚାର୍ଯ୍ୟ ନିଜେ ଆଲୋଚନା କରିବେ ଶ୍ରୀମନ୍ଦିର ସଂସ୍କାର ନେଇ କିଭଳି ଭାବରେ ସମସ୍ତ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯିବ। କାରଣ 14 ଘଣ୍ଟା ମନ୍ଦିର ବନ୍ଦ ରହିବା ପରେ ବହୁତ ହୁଏ ନିଶ୍ଚିତ ଭାବରେ ଏଇ ଘଟଣାଟି ସମସ୍ତଙ୍କୁ ବ୍ୟତୀତ କରି ତା ସହିତ ଗଜପତିଙ୍କ ସମେତ ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ବେଶୀ ବ୍ୟତୀତ କରିଛି। ତେଣୁ ନିଶ୍ଚିତ ଭାବରେ ଆଜି ସେଇ ସଂସ୍କାର ମନ୍ଦିର ଶ୍ରୀମନ୍ଦିର ସଂସ୍କାର ନେଇ ବିସ୍ତୃତ ଆଲୋଚନା କରାଯାଉଛି। ତା ଭିତରେ ମନ୍ଦିର ପ୍ରଶାସକ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି, ଜିଲ୍ଲାପାଳ ମଧ୍ୟ ଅଛନ୍ତି ଏବଂ ଦେବୋତ୍ତର କମିଶନର ଅଛନ୍ତି। ତା ସହିତ ବିଭିନ୍ନ ମଠର ମଠାଧୀଶ ମଧ୍ୟ ଅଛନ୍ତି ଏବଂ ଜଗନ୍ନାଥ ସଂସ୍କୃତି ଗବେଷକ ଅଛନ୍ତି। ତ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ପହଞ୍ଚିବାର ଥିଲା ଏବଂ ମୁଖ୍ୟମନ୍ତ୍ରୀ ସେ ନିଜେ ନିମନ୍ତ୍ରଣ କରିଥିଲେ ଶଙ୍କରାଚାର୍ଯ୍ୟ, କିନ୍ତୁ ସେ ପହଞ୍ଚି ନାହାନ୍ତି କି ତାଙ୍କ ପ୍ରତିନିଧି ମଧ୍ୟ ପହଞ୍ଚି ନାହାନ୍ତି। ଏତଦ୍ ବ୍ୟତୀତ ବିଭିନ୍ନ ସେବାୟତ ନିଯୋଗରୁ ପ୍ରତିନିଧି ମାନେ ଏବଂ ବରିଷ୍ଠ ସେବାୟତ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବେ ବର୍ତ୍ତମାନ ଗୋବର୍ଦ୍ଧନ ପୀଠରେ ଆଲୋଚନା ଚାଲିଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଥିଲେ ଚିତ୍ତରଞ୍ଜନ ମହାନ୍ତି, ଯେ ଆମକୁ ଅଧିକ ସୂଚନା ଦେଉଥିଲେ।